କମ୍ବୁଥରଙ୍କ କମାଲ କଳା ପରିବେଷଣ ସହ ଗୁପଚୁପ, ଆଇସକ୍ରିମ ଓ ପାଉଁରୁଟି ବ୍ୟବସାୟ। ଏବେ ଭାଇରାଲ ଏ ଗୁପଚୁପ ମ୍ୟାନ ଗାଁ ଦାଣ୍ଡରେ ଦାସକାଠିଆ ବଜାଇ ସୁନ୍ଦର ଗୀତ ଗାଉଛନ୍ତି ବ୍ୟକ୍ତି ଜଣକ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁକୁ ନେଇ ଢଗଡ଼ମାଳି ହେଉ କିମ୍ବା ଦଣ୍ଡଗୀତ, ଯିଏ ବି ଶୁଣିବ ଘଡ଼ିଏ ଅଟକିଯିବ ନିଶ୍ଚୟ। ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ଜଣେ କଳାକାର ଗାଁକୁ ଗାଁ ବୁଲି କଳା ପ୍ରଦର୍ଶନ କରିଛନ୍ତି, ହେଲେ କଥାଟା ଟିକେ ଭିନ୍ନ। ଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ପିଙ୍ଗଳବେଡ଼ା ଗାଁର କମ୍ଭୁଧର ସାହୁ। ପେଶା ତାଙ୍କର ଗୁପଚୁପ, ଆଇସକ୍ରିମ ଓ ପାଉଁରୁଟି ବିକିବା, କିନ୍ତୁ ନିଶା ହେଉଛି ଦାସକାଠିଆ ବଜାଇ ଗୀତ ବୋଲିବା। ଆଉ ଏବେ ସେ ପେଶା ଓ ନିଶାର ଯୁଗଳବନ୍ଦୀରେ ଚଳାଇଛନ୍ତି ବ୍ୟବସାୟ, ଫଳରେ ଛୁଆଠୁ ବୟସ୍କ ସମସ୍ତେ ତାଙ୍କ ପାଖକୁ ଧାଇଁ ଆସିଥିବା ବେଳେ ବ୍ୟବସାୟ ମଧ୍ୟ ଭଲ ଚାଲିଥିବା କହିଛନ୍ତି କମ୍ଭୁଧର। ସକାଳୁ ମୁଁ ଯାଇସି, ସକାଳୁ ସେଠି ଗଲେ ଛୁଆମାନେ ସମସ୍ତେ ରହିଛି, 8:30 ବାଜିଲେ ଛୁଆମାନେ ସ୍କୁଲ ବୋଲାସନ୍। ବଢ଼େପୁର ଆଜ୍ଞା ଗଲେ ମୁଁ ପାଳା କାଠି କୁଟା ବଜେଇକି ଆଜ୍ଞା ଛୁଆକୁ ଆକୃଷ୍ଟ କରିକି ଆଣିକି ଖେଳେ ବୁଲିକି ନେଇକି ଆଜ୍ଞା ମୁଁ ଚାଉଳ ପଇସା ଧରିକି ଆସି ସେଠି ମୋର ପିଲା ଛୁଆ କୁଟୁମ୍ବ ପୋଷନ୍ତି। ମୁଁ ଆଜ୍ଞା ଏଇଟା ତ ମୋ ଚାଲୁ ବୋଲି ମୁଇଁ ଆଶା କରୁଥିଲି, ଯେବେ ହେଲେ ହେବା ବୋଲିକି ମୁଁ ନୋଜିରେ ରହିକିନା ଚାଲୁଥିଲି, ଏବଂ ବର୍ତ୍ତମାନ ହେବା ବୋଲି ଚାଲିଛି ମୋର। କମ୍ବୁଧର ସାହୁ ଦୀର୍ଘ 18 ଧରି ଗାଁ ଦଣ୍ଡପାଟିରେ ଦଣ୍ଡ କରିବା ପରେ ଜୀବନ ଜୀବିକା ପାଇଁ ଦଣ୍ଡ ଛାଡ଼ି ବ୍ୟବସାୟ ଆରମ୍ଭ କରିଥିଲେ। ଆଗକୁ 11 ହେଲା ପାଉଁରୁଟି, ଗୁପଚୁପ, ଆଇସକ୍ରିମ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଗତ 2 ହେଲା ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ସେ ଆପଣେଇଛନ୍ତି ଭିନ୍ନ ଉପାୟ। କେବଳ ଗୀତ ଗାଇବା ନୁହେଁ, ଗ୍ରାହକଙ୍କୁ ବାନ୍ଧି ରଖିବା ପାଇଁ ବିଭିନ୍ନ ପଶୁପକ୍ଷୀଙ୍କ ଅବିକଳ ସ୍ୱର କରିପାରୁଛନ୍ତି। ଆଉ ଏବେ କମ୍ବୁଧରଙ୍କ ଏଭଳି କିଛି ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ କମ୍ବୁଧର ବନିଯାଇଛନ୍ତି ଭାଇରାଲ ଗୁପଚୁପ ମ୍ୟାନ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ, 5 ଝିଅ। ତେବେ ସରକାର ଯଦି କିଛି ସଚେତନତାମୂଳକ ବିଜ୍ଞାପନ ପ୍ରଦାନ କରନ୍ତି, ସେ ଭଲ 2 ରୋଜଗାର କରିବା ସହ ଭଲରେ ପରିବାର ଚଳାଇପାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। କମ୍ବୁଧର ଜଣେ ଗରିବ ପରିବାରର ଏବଂ ତାର 5-6 ଛୁଆ ପିଲା, ସେ ଛୋଟ ମୋଟ ବ୍ୟବସାୟ କରିକି ପାଉଁରୁଟି, ଆଇସକ୍ରିମ, ଗୁପଚୁପ ଇତ୍ୟାଦି ବିକିକି ଗାଁକୁ ଗାଁ ତାର ପରିବାର ପ୍ରତିପୋଷଣ କରସି, ଏବଂ ତାନେ ଲୁଚି ରହିଥିବା ପ୍ରତିଭା ଦାସକାଠିଆ, ଖଞ୍ଜିଣୀ ଏବଂ ଲୋକଗୀତ ମାଧ୍ୟମରେ ସେ ଗାଇ ଲୋକଙ୍କୁ ଆକୃଷ୍ଟ କରି ତାର ଛୋଟ ମୋଟ ବ୍ୟବସାୟ କରସି। ସେ ଛୁଆଙ୍କ ସହିତ ମୂଳରୁ ହିଁ ତାର ଆରମ୍ଭ, ସନ୍ଧ୍ୟାବେଳେ ଗୁଡ଼ି ସାମ୍ନାରେ ସେ ସେଠି ଆସିକି ଛୁଆମାନେ ପଳେଇ ଆସନ୍ତି। ଏବେ ତ ପରିବାରଟା ଅଧିକ, ଯେହେତୁ 7-8 ଛୁଆ ପିଲା, ସେଥିପାଇଁ ତା ପାଇଁ ଟିକେ କଷ୍ଟ ପଡ଼ୁଛି। ହଁ, ଆଉ ସରକାରୀ ତରଫରୁ ଯାଉଛି କିଛି ତା ପାଇଁ ଯଦି ଗୋଟିଏ ଭଲ ବ୍ୟବସାୟ ଗୋଟେ ଯଦି ଦିଆଯାଏ ତାହେଲେ ନିଶ୍ଚିତ ଭାବରେ ଆମେ ଗ୍ରାମବାସୀ ଖୁସି ହେବୁ। କମ୍ବୁଧରଙ୍କୁ ଯଦି ସରକାରୀ ସହାୟତା ମିଳେ ତେବେ ସେ ଆଗକୁ ଆହୁରି ଭଲ କଳା ପରିବେଷଣ ସହ ଭଲ ରୋଜଗାର ବି କରିପାରନ୍ତି। ବୌଦ୍ଧ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।